9 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବା ପାଇଁ ଅନୁଗୁଳ ଜିଲ୍ଲାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅନୁଗୁଳ ତାଳଚେରରେ ବିଶାଳ ବାଇକ୍ ଶୋଭାଯାତ୍ରା ଏବଂ ବିଶେଷ ଭାବରେ ବିକାଶ ତୀର୍ଥ ନାମରେ ଏକ ବାଇକ୍ ଶୋଭାଯାତ୍ରା କରି ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପି ନେତା ଓ କର୍ମୀ ଏବଂ 2 ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଏହା ସହିତ ଗରିବ କଲ୍ୟାଣ ସମାବେଶରେ ମଧ୍ୟ ଯୋଗଦେବେ। ଆମ ସହିତ ବିଜେପି ନେତା କାଳନ୍ଦି ସାମଲ ଅଛନ୍ତି। ଆଜ୍ଞା, ଯେ ବିକାଶ ତୀର୍ଥ ନାଁରେ ବର୍ତ୍ତମାନ ସମୟରେ ତାଳଚେର ସାରା ଆପଣମାନେ ବାଇକ୍ ଶୋଭାଯାତ୍ରା କରି ବୁଲୁଛନ୍ତି, କ'ଣ କାରଣ? ଆମ ଅଞ୍ଚଳର ଓଡ଼ିଶାର ବିକାଶର ସୂତ୍ରଧର ଧର୍ମେନ୍ଦ୍ର ପ୍ରଧାନ ତାଳଚେର ପାଇଁ ବହୁତ କାମ କରିଛନ୍ତି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହୋଇଛନ୍ତି, ବର୍ଷା ହେଉଛି, ଦେଖୁଛନ୍ତି କିଭଳି ଭାବରେ ଶହ ଶହ ସଂଖ୍ୟାରେ ଆଜି ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବେ ବିଶାଳ ବାଇକ୍ ରାଲି ହେଉଛି। ଇଏ ହେଉଛି ତାଳଚେର ସାର କାରଖାନା। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକି ଏଠି ଶିଳାନ୍ୟାସ କରିଥିଲେ। ଇଏ ହେଉଛି ବିକାଶ ତୀର୍ଥ, ଗରିବଙ୍କ କଲ୍ୟାଣ ପାଇଁ, ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଏଭଳି ଏକ ପ୍ଲାଣ୍ଟ ଆଉ ଥରେ ସେ ପୁନରୁଦ୍ଧାର କରିଛନ୍ତି। ଏବଂ ଯେଉଁଠାରୁ ଆମ ରାଲି ବାହାରିଲା ତାଳଚେର ଥର୍ମାଲ ପାୱାର ଷ୍ଟେସନ, ସେଇଟା ମଧ୍ୟ ବନ୍ଦ ହୋଇଯାଇଛି। ତା ପାଇଁ ମଧ୍ୟ ପ୍ରଚୁର ଅର୍ଥ ଧର୍ମେନ୍ଦ୍ର ପ୍ରଧାନ ଯୋଗାଇ ଦେଲେ, ସେ କାର୍ଯ୍ୟ ମଧ୍ୟ ଚାଲିଛି। ସେଇଟା ମଧ୍ୟ ଗୋଟିଏ 9 ବର୍ଷର ବିକାଶ ତୀର୍ଥ। ତାଳଚେରରେ ମେଡିକାଲ କଲେଜ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ହୋଇସାରିଛି, ତାକୁ କ୍ରିୟାନ୍ୱୟନ ହୋଇପାରିନାହିଁ, କିନ୍ତୁ ବିଲ୍ଡିଂ ତିଆରି ସରିଛି। ତାଳଚେରରେ ରାଜପଥ କଥା କୁହନ୍ତୁ, ରେଳପଥ କଥା କୁହନ୍ତୁ, କିମ୍ବା 2-2ଟା ସେଣ୍ଟ୍ରାଲ ମେଡିକାଲ ଏବଂ କୋର୍ଟ ଟ୍ରିବ୍ୟୁନାଲ ଆଦି ଅନେକ କାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ପାଇଁ କରିଛନ୍ତି। ଏଠି ଇଏସ୍ଆଇ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ବିଶେଷ ଭାବରେ କୋଭିଡ ସମୟରେ ଯେଉଁଭଳି ଭାବରେ ଆମ ଅଞ୍ଚଳ ଲୋକମାନଙ୍କୁ ଏଠି ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରେ ଖୋଲି ନପାରିଲା ସମୟରେ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ କୋଭିଡ ହସ୍ପିଟାଲ ଖୋଲିଥିଲେ ଏବଂ ଅନେକ ଜୀବନ ବଞ୍ଚାଇଛନ୍ତି, ଅନେକକୁ ମାନେ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ, ତାକୁ ତାଳଚେରବାସୀ ଭୁଲି ନାହାନ୍ତି। ଏ ଅଞ୍ଚଳରେ ଯେଉଁମାନେ କୋଇଲା ଖଣିରେ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ପରିବାରବର୍ଗମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ଧର୍ମେନ୍ଦ୍ର ପ୍ରଧାନ କରାଇଛନ୍ତି। ଯଦି ହିସାବ କରିବେ, ଆଜି 9 ବର୍ଷ ପୂର୍ତ୍ତି ହିସାବରେ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସିଏ ଆସନ୍ତା 24 ତାରିଖ ଦିନ ତାଳଚେର ଆସୁଛନ୍ତି, ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ। ତା ପୂର୍ବରୁ ଏ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକାଶ ତୀର୍ଥ ଆଜି ଆମେ ଦେଖାଇ ଦେଉଛୁ। ଯେଉଁ କାମ କରିଛୁ ଏଠିକାର ଆମେ ଏମ୍ପି ନାହୁଁ, ଏମ୍ଏଲ୍ଏ ନାହୁଁ, ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସମସ୍ତେ ଏଠି ଅଛନ୍ତି, କିନ୍ତୁ ସବୁ କାମକୁ ସେମାନେ ରୋକୁଛନ୍ତି, ବାଧକ ସାଜୁଛନ୍ତି। ବିଜୁ ଜନତା ଦଳ କେବେ ମଧ୍ୟ ଏ ଅଞ୍ଚଳ କଥା କହୁନାହାନ୍ତି, ମେଡିକାଲ କଲେଜ କରାଇ ଦେଉନାହାନ୍ତି, ଆଉ ଗୋଟିଏ ସେଣ୍ଟ୍ରାଲ ସ୍କୁଲ ଖୋଲିବା ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି, ତାକୁ ତାଳଚେରରେ ଜାଗା ଦେଉନାହାନ୍ତି। ରାଜ୍ୟ ସରକାର ବାଛ ବିଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ବିଜୁ ଜନତା ଦଳବାଲା ଡାକପିଅନ କୁହନ୍ତୁ, ପଳାତକ କୁହନ୍ତୁ, ବିହାରୀ କୁହନ୍ତୁ, ଆମେ ଶୁଣିବା ପାଇଁ ରାଜି ଅଛୁ। ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ତାଳଚେରର ବିକାଶରେ ବିଜୁ ଜନତା ଦଳ ବାଧା ସୃଷ୍ଟି ନ କରନ୍ତୁ ଏବଂ ଏଠିକାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଜମିହରା ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେମାନେ ସମସ୍ୟା ସୃଷ୍ଟି କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଖୁବ୍ ନିକଟତର ନିର୍ବାଚନ ମାହୋଲ ପାଖେ ଆସୁଛି, ଆଉ ଏ ଜାଗାରେ ଏଇ ଅନୁଗୁଳରେ ଗରିବ କଲ୍ୟାଣ ସମାବେଶ ହେବ ଏବଂ ଆପଣ ଏତେ ସଂଖ୍ୟାରେ ବର୍ତ୍ତମାନ ରାଲି କରୁଛନ୍ତି, କ'ଣ କର୍ମୀଙ୍କୁ କହିବେ, ଲୋକଙ୍କୁ କ'ଣ କହିବେ? ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ବିକାଶ ତୀର୍ଥ ରାଲି, ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଯୁବକମାନେ, ତାଳଚେର ଯୁବକମାନେ ଏକତ୍ରିତ ହୋଇଛନ୍ତି, ଆଉ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ହିଙ୍ଗୁଳା ମାଟିର ସନ୍ତାନ, ଓଡ଼ିଶାର ରତ୍ନ ଆମ ଧର୍ମେନ୍ଦ୍ର ପ୍ରଧାନ, ଆମ ଆମ ଅଞ୍ଚଳର ନେତା, ଆମର ମାଟିର ପୁଅ, ଯେତେବେଳେ 24 ତାରିଖରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପାଇଁ ତାଳଚେରକୁ ଆସୁଛନ୍ତି, ସେହି ନେତାଙ୍କ ପାଇଁ ଆଜି ଆମେ ଘର ଘର ବୁଲିବୁ, ସମଗ୍ର ଅଞ୍ଚଳ ତାଳଚେର ସାରା ବୁଲିବୁ ଏବଂ ତାଳଚେରର ସମସ୍ତ ଯୁବ ସମାଜ ଆଜି ଏକ ହେବେ। ଯୁବ ସମାଜକୁ ଆମେ ଏହା ଆହ୍ୱାନ ଦେବା ପାଇଁ ଚାହୁଁଛୁ, ସମସ୍ତ ଯୁବ ସମାଜ ଏକ ହୁଅନ୍ତୁ, ଏକ ହୋଇ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ। ଏବଂ ଯାହା ବି ତାଳଚେର ହେଇଛି, ଯାହା ବି ହେଉଛି, ଯଦି ମାଟି ମୁଠା ବି ପଡ଼ିଛି, ତାହା କେବଳ ଧର୍ମେନ୍ଦ୍ର ପ୍ରଧାନ, କେବଳ ଜଣେ ହିଁ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କର ପ୍ରଚେଷ୍ଟାରୁ ହେଇଛି। ଏଠି FCI ସାର କାରଖାନା କୁହନ୍ତୁ, ଆପଣ ଥର୍ମାଲ ପ୍ଲାଣ୍ଟରେ 10 ହଜାର କୋଟି ଟଙ୍କା କୁହନ୍ତୁ, ତାଳଚେର ମେଡିକାଲ କଲେଜ 1500 କୋଟି ଟଙ୍କାରେ କୁହନ୍ତୁ, ତାଳଚେର 2-2ଟା ସେଣ୍ଟ୍ରାଲ ସ୍କୁଲ କୁହନ୍ତୁ, ଏବଂ DMF ଫଣ୍ଡରେ 3700 କୋଟି ଟଙ୍କା
କୁହନ୍ତୁ କିମ୍ବା ଯାହା ବି ହୋଇଛି ଏଠି ମାଟି ମୁଠେ ବିଜୁ ଜନତା ଦଳର ସରକାର ତାଙ୍କର ଏଠି ବିଜୁ ଜନତା ଦଳ ୱାର୍ଡ ମେମ୍ବର ଟୁ ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ ଅଛନ୍ତି କିନ୍ତୁ ତାଳଚେର ମାଟି ମୁଠାଇ ପକେଇ ନାହାନ୍ତି ସ୍ୱତନ୍ତ୍ର ଭାବରେ ତାଳଚେରକୁ ଟଙ୍କାଟିଏ ମଧ୍ୟ ଅନୁଦାନ ଦେଇନାହାନ୍ତି ଆମେ ବର୍ତ୍ତମାନ ତାଳଚେରର ସମସ୍ତ ଯୁବ ସମାଜ ଏକ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ପ୍ରିୟ ନେତାଙ୍କ ପାଇଁ ଆମେ ଘର ଘର ବୁଲିବୁ ଏବଂ ସ୍ଲୋଗାନ ଦେବୁ ଆମେ ଆମର ଆମର ଓଡ଼ିଶାର ରତ୍ନ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆମେ ଜୀବନ ଦେବୁ ନିଜ ଜନ୍ମ ମାଟିକୁ ଆପଣଙ୍କ ନେତା ଆସୁଛନ୍ତି ଏବେ ବାଇକ ଶୋଭାଯାତ୍ରା କରୁଛନ୍ତି କଣ ଆଜ୍ଞା ପ୍ରାପକ ଭାବରେ ପ୍ରସ୍ତୁତ ଅଛି ଆମ ନେତା ଆମ ବିଧାନସଭା ନେତା ଶ୍ରୀ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ମାନନୀୟ ତାଳଚେର ମାଟିର ଗର୍ବ ଗୌରବ ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି ସେଥିପାଇଁ ହଜାର ହଜାର ଯୁବକ ବାଇକ ଶୋଭାଯାତ୍ରାର ମଧ୍ୟ ଆୟୋଜନ ଅଛି ଦଶ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ ସାଧାରଣ ସଭାରେ ଲୋକ ମଧ୍ୟ ଯୋଗଦେବେ ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା ଆଗକୁ ଅଛି ମନ୍ତ୍ରୀ ତାଥିରେ ଯୋଗଦେବେ ଏବଂ ଆଗାମୀ ଦିନରେ ତାଳଚେର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ପୁଅ ମେଡିକାଲ କଲେଜଠାରୁ ଆରମ୍ଭ କରି ଏଫ୍ସିଆଇଠାରୁ ଆରମ୍ଭ କରି ଦୁଇ ଦୁଇଟି ସେଣ୍ଟ୍ରାଲ ସ୍କୁଲଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି ପ୍ରତ୍ୟେକ ୱାର୍ଡରୁ ଆରମ୍ଭ କରି ତାଳଚେର ନିର୍ବାଚନ ମଣ୍ଡଳୀ ଅନୁଗୁଳ ଜିଲ୍ଲା ପାଇଁ ସେ କରିଛନ୍ତି ସେଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଆମ ନେତା ପ୍ରିୟ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଚିତ୍ର ତାଳଚେରରେ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ଯୁବକ ବର୍ତ୍ତମାନ ସମୟରେ ବିକାଶ ତୀର୍ଥ ନାଁରେ ପ୍ରତ୍ୟେକ ଅଞ୍ଚଳକୁ ଯାଉଛନ୍ତି ନିଜ ଜନ୍ମ ମାଟିକୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚବିଶ ତାରିଖ ଦିନ ଆସୁଛନ୍ତି ତା ପୂର୍ବରୁ ସମସ୍ତେ ଉତ୍ସାହିତ ଅଛନ୍ତି ତେବେ ନିର୍ବାଚନ ମାହୋଲ ପାଖେ ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ଅନୁଗୁଳ ଜିଲ୍ଲା ଗସ୍ତ ବିଜେପି କର୍ମୀ ନେତାମାନଙ୍କୁ ଆଗାମୀ ଦିନରେ କେତେ ଉତ୍ସାହିତ କରୁଛି ଏବଂ ବିଜେପିକୁ କେତେ ସୁଫଳ ଦେଉଛି ତାହା ସମୟ କହିବ ତାଳଚେରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ଜେନା ଅର୍ଗସ ନ୍ୟୁଜ୍